କାନ୍ଦୁଛ କ'ଣ? ମୁଁ ତୁମକୁ ଯେତିକି ଜାଣିଛି ସେତିକିରେ ମୋର ଏତିକି ତ ବିଶ୍ୱାସ ହୋଇଯାଇଛି ଯେ ତୁମେ କେବେ କିଛି ବି ଭୁଲ କାମ କରିପାରିବନି। ଏ ଗହଣା ତୁମକୁ ତୁମ ବାପା ଦେଇଥିଲେ, ସେଥିପାଇଁ ୟା ଉପରେ ତୁମର ସମ୍ପୂର୍ଣ୍ଣ ଅଧିକାର ଅଛି। ଯାହା ପାଇଁ ବି ତୁମେ ଏ ଗହଣା ନେଇକି ଯାଉଥିଲ ନା, ତାଙ୍କୁ ନେଇକି ଦେଇ ଦେଇ ଆସ। ଏଇଟା ତୁମେ ଆକାଶଙ୍କ ପାଇଁ ନେଇକି ଯାଉଛ ନା? ଆରେ ଆକାଶ ଏବେ ବାହାଘର ଆରେଞ୍ଜମେଣ୍ଟରେ ଲାଗିଥିବେ, ତୁମେ ଯିବା ପୂର୍ବରୁ ତାଙ୍କୁ ଥରେ କଲ୍ କରିଦେଇକି ଯାଅ, ତା ନହେଲେ ତାଙ୍କ ସହିତ କେମିତି ଦେଖା କରିବ? ରୁହ, ଏଇଟା ବୋଧେ ରଶ୍ମିଙ୍କ ଫୋନ୍, ମୁଁ ଏଥିରୁ ଆକାଶକୁ କଲ୍ କରିଦେଉଛି। ତମେ ତାଙ୍କୁ ଫୋନ୍ କରନି, କାରଣ ମୁଁ ଯେଉଁ କାମ ପାଇଁ ଯାଉଛି, ଯଦି ଆକାଶ ଜାଣିଯିବେ ତାହେଲେ ସେ କାମ କରିବାକୁ ମୋତେ କେବେ ବି ଦେବେନି। ଠିକ୍ ଅଛି, ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।